ଯଦି ଭଗବାନ ନାହାନ୍ତି, ତାହେଲେ ତାଙ୍କ ବିଷୟରେ ଆମେ ଚର୍ଚ୍ଚା କାହିଁକି କରିବା? ଆଉ ଯଦି ଅଛନ୍ତି, ତାହେଲେ ଆମେ ଚିନ୍ତା କାହିଁକି କରିବା? ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ମହାଭାରତ ଯୁଦ୍ଧ ଆରମ୍ଭ ହେବାର ଅଛି। ଆରମ୍ଭ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାଙ୍ଗରେ ଯାଇଥାନ୍ତି ନିରୀକ୍ଷଣ କରିବା ପାଇଁ ସେଇ ଯୁଦ୍ଧକ୍ଷେତ୍ର କୁରୁକ୍ଷେତ୍ରକୁ। ଯାଇକି ସେଇଠି ନିରୀକ୍ଷଣ କରୁଛନ୍ତି। ଠିକ୍ ସେଇ ସମୟରେ ଗୋଟିଏ କୁନି ଚଢ଼େଇଟିଏ ଆସିକି ଭଗବାନ ଶ୍ରୀକୃଷ୍ଣଙ୍କର କାନ୍ଧରେ ବସିକି କହିଲା, "ହେ ଭଗବାନ, ମୋ ସହିତ ଘୋର ଅନ୍ୟାୟ ହେଇଛି। ଏଇ ଯୁଦ୍ଧକ୍ଷେତ୍ରର ପ୍ରସ୍ତୁତି ସମୟରେ ଗୁଡ଼ାଏ ଗଛ ହାଣି ଦିଆଗଲା ଆଉ ଗୋଟିଏ ହାତୀ ଆସିକି ଯେଉଁ ଗଛରେ ମୋର ବସା ଥିଲା, ମୋର ଛୋଟ ଛୋଟ ଛୁଆମାନେ ସେଇ ବସାରେ ରହୁଥିଲେ, ସେ ଗଛକୁ ସେ ହାତୀଟା ଭାଙ୍ଗି ପକାଇଲା। ମୁଁ କେମିତି କରିବି? ଏଇ କୁନି କୁନି ଛୁଆମାନଙ୍କୁ ନେଇକି ମୁଁ କୁଆଡ଼େ ଯିବି? ସେମାନେ ତ ଏବେ ଉଡ଼ିବାଟା ବି ଶିଖିନାହାନ୍ତି।" ଏହା ଶୁଣିକି ଭଗବାନ ଶ୍ରୀକୃଷ୍ଣ କହିଲେ, "ମୁଁ କ'ଣ କରିପାରିବି ଏଇଥିରେ? କାରଣ ଏଇଟା ପ୍ରକୃତିର ନିୟମ, ଯାହା ଘଟିବାର ଅଛି ଘଟିବ।" ତ ସେଇଠୁ ସେ କୁନି ଚଢ଼େଇଟା କହିଲା, "ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି, ମୁଁ ଚିହ୍ନିଛି, ଆପଣ ସ୍ୱୟଂ ନାରାୟଣ। ଆପଣ ଚାହିଁଲେ ମୋର କିଛି ହେବନି। ଏଇ ପୂର୍ଣ୍ଣ ବିଶ୍ୱାସ ମୋ ଉପରେ ଅଛି।" ତ ତାର ବିଶ୍ୱାସଟା ଦେଖିକି ଭଗବାନ ଶ୍ରୀକୃଷ୍ଣ କହିଲେ, "ଠିକ୍ ଅଛି, ତୁ ଯା, କିଛି ହେବନି।" ତାପରେ ସେ ଚଢ଼େଇଟା କହିଲା, "ଆପଣ କହିଲେ ଯେ ମୋର କିଛି ହେବନି, ମୁଁ ଏବେ ଯାଉଛି ମୋ ଛୁଆମାନଙ୍କ ପାଖକୁ।" ସେୟା କହିକି ସେ ଚଢ଼େଇଟା ଫୁରକିନା ଉଡ଼ିଗଲା। ତାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, "ଅର୍ଜୁନ, ତମେ ତୁମର ସେ ଗାଣ୍ଡିବ ଆଉ ଗୋଟିଏ ତୀର ମୋତେ ଦିଅ।" ଅର୍ଜୁନ କହିଲେ, "ଆପଣ ତ ପଣ ନେଇଛନ୍ତି ଯେ ଏଇ ଯୁଦ୍ଧରେ ଆପଣ ଶସ୍ତ୍ର ଉଠେଇବେନି କହିକି, ପୁଣି ଆପଣଙ୍କୁ ତୀର କାହିଁକି ଦରକାର?" ସେ କହିଲେ, "ଦିଅ, ତୀରଟା ଦିଅ। ସେ ଯେଉଁ ହାତୀଟା ଅଛି, ସେ ହାତୀ ସେ ଚଢ଼େଇର ବସା ଭାଙ୍ଗିଛି, ତାକୁ ଶାସ୍ତି ତ ଦେବାକୁ ହେବ।" ସେଇଆ କହିକି ଅର୍ଜୁନଠୁ ସେ ଧନୁ ଓ ତୀର ନେଇକି ଗୋଟିଏ ତୀର ବିନ୍ଧିଲେ ସେଇ ହାତୀ ଆଡ଼କୁ। ହାତୀର କିଛି ହେଲାନି, ତା ବେକରେ ବନ୍ଧା ହେଇଥିବା ଘଣ୍ଟିଟା ଖସି ପଡ଼ିଲା। ଅର୍ଜୁନ ହସି ପକେଇକି କହିଲେ, "ହେ ଭଗବାନ, ଆପଣଙ୍କର ଯେଉଁ ତୀର ଆପଣଙ୍କର ହାତରୁ ଏମିତି ଲକ୍ଷ୍ୟ କେମିତି ଭେଦ ହେଲାନି?" ସେମିତି କହିଲେ। ତାପରେ ଯୁଦ୍ଧ ଆରମ୍ଭ ହେଲା। 18 ଦିନ ଯାଏ ଯୁଦ୍ଧ ଚାଲିଲା। ଯୁଦ୍ଧ ସମାପ୍ତି ହେଲା। ଯୁଦ୍ଧ ସମାପ୍ତି ହେଲା ପରେ ସମସ୍ତେ ଫେରୁଥାନ୍ତି। ଫେରିଲା ବାଟରେ ଅର୍ଜୁନ, ଶ୍ରୀକୃଷ୍ଣ ସେଇ ରାସ୍ତା ଦେଇକି ଯାଉଥାନ୍ତି। ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଆଖିଟା ପଡ଼ିଲା ସେଇ ଘଣ୍ଟିଟା ଉପରେ, ଯେଉଁଟା ସେ ହାତୀ ବେକରୁ ଖସି ପଡ଼ିଥିଲା। ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, "ଅର୍ଜୁନ, ସେ ଯେଉଁ ହାତୀର ଘଣ୍ଟିଟା ଖସି ପଡ଼ିଥିଲା, ତୁମେ ସେଇ ଘଣ୍ଟିଟା ନେଇ ଆସ। ଏଇଟା ଯେଉଁ ମହନ୍ତର ହାତୀ ଥିଲା, ଆମେ ତାକୁ ଫେରେଇ ଦେବା।" ଅର୍ଜୁନ କିଛି ବୁଝିପାରିଲେନି, କିନ୍ତୁ ଭଗବାନ କହୁଛନ୍ତି ତ ଗଲେ। ଅର୍ଜୁନ ଯାଇକି ସେ ଘଣ୍ଟିଟା ଉଠେଇଲେ। ଯେମିତି ଘଣ୍ଟି ଉଠେଇଲେ, ସାଙ୍ଗେ ସାଙ୍ଗେ ସେଠି ଦେଖିଲେ ସେଇ ଯେଉଁ ଚଢ଼େଇଟା ଥିଲା, ସେ ଚଢ଼େଇ ଆଉ ତାର ପାଞ୍ଚଟା ଛୁଆ ସେଇ ଘଣ୍ଟି ଭିତରେ 18 ଦିନ ଯାଏ ସୁରକ୍ଷିତ ଥିଲେ। ଏଇଟାକୁ କହନ୍ତି ଭଗବାନ ଘଣ୍ଟ ଘୋଡ଼େଇକି ରଖିଥିଲେ। ସେଇ ସମୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିକି କହିଲେ, "ହେ ଭଗବାନ, ମୋତେ କ୍ଷମା କରନ୍ତୁ। ଆପଣଙ୍କର ଲକ୍ଷ୍ୟ କେବେ ବି ଲକ୍ଷ୍ୟଚ୍ୟୁତ ହୁଏନି।" ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ବିଶ୍ୱାସରେ ସେ ଚଢ଼େଇଟା କହିଥିଲା ଯେ ଆପଣ କହିଲେ ମୋର କିଛି ହେବନି, ଆଉ ସେ ବିଶ୍ୱାସ ନେଇକି ସେ ମୋ କାନ୍ଧରୁ ଉଡ଼ିକି ଯାଇଥିଲା, ତ ତାର ସେଇ ବିଶ୍ୱାସର ବୋଝଟା ମୋ କାନ୍ଧକୁ ଆସିଯାଇଥିଲା, ତ ମୋତେ ତାର ଖ୍ୟାଲ ରଖିବାକୁ ପଡ଼ିବ। ବନ୍ଧୁଗଣ, ଆଉ ଗୋଟିଏ କଥା, ବିଶ୍ୱାସ କେମିତି ହୁଏ? ଗୋଟିଏ ଗାଁରେ 5 ବର୍ଷ ଯାଏ ବର୍ଷା ହେଇନଥିଲା। 5 ବର୍ଷ ସମସ୍ତେ ପାଣି ଟୋପାଏ ପାଇଁ ହାହାକାର ହେଇଯାଉଥିଲେ। ସମସ୍ତ ଗ୍ରାମବାସୀ ମିଶିକି ସେମାନେ ନିଷ୍ପତ୍ତି ନେଲେ ଯେ ଇନ୍ଦ୍ରଦେବଙ୍କର କୋପ ଅଛି ଆମ ଗାଁ ଉପରେ। ଆମେ ସମସ୍ତେ ବସିକି ଯଦି ହୋମ କରିବା, ଭଗବାନ ଇନ୍ଦ୍ରଦେବଙ୍କୁ ଯଦି ସ୍ମରଣା କରିବା, ତାହେଲେ ଆମ ଗାଁରେ ବର୍ଷା ହେବ। ଏଇଆ ଭାବିକି ଗାଁରେ ଡିଙ୍ଗୁରା ପିଟାଗଲା। ସମସ୍ତେ ଗାଁ ମଝିରେ ଜମା ହେଲେ ଭଗବାନ ଇନ୍ଦ୍ରଙ୍କ ନାଁରେ ହୋମ କରିବା ପାଇଁ। ଠିକ୍ ସେମିତି ସମୟରେ ଜଣେ ଗ୍ରାମବାସୀ ଘରୁ ଯାଉଥାନ୍ତି ସେଇ ହୋମ ଜାଗାକୁ, ପୂଜା ଜାଗାକୁ। ସେତେବେଳେ ତାଙ୍କର କୁନି ଛୁଆଟିଏ ସିଏ ପଚାରିଲା, "ବାପା, ବାପା, ତୁମେ କୁଆଡ଼େ ଯାଉଛ?" ତ ବାପା ତାକୁ କହିଲେ, "5 ବର୍ଷ ହେଲା ଆମ ଗାଁରେ ବର୍ଷା ହେଉନି, ତ ସେଥିପାଇଁ ମୁଁ ଯାଉଛି ସେଇ ପୂଜା ପାଇଁ।" ତ ସେ ଛୁଆଟା କହିଲା, "ବାପା, ମୁଁ ବି ଯିବି ତୁମ ସାଙ୍ଗରେ।" ବାପା କହିଲେ, "ହଁ, ଚାଲ।" ସେ ଘର ଭିତରକୁ ଯାଇକି ଛତା ଗୋଟେ ନେଇକି ଆସିଲା। ତ ଛତାଟା ଦେଖିକି ବାପା ପଚାରିଲେ, "ଆରେ, ଛତା କ'ଣ ପାଇଁ?" ସେ କହିଲେ, "ନାଇଁ ନାଇଁ, ଆମେ ଯାଉଛୁ ନା ସମସ୍ତେ ପୂଜା କରିବା ପାଇଁ। ଆମେ ଇନ୍ଦ୍ରଦେବଙ୍କୁ ପୂଜା କରିବା। ଇନ୍ଦ୍ରଦେବ ତାପରେ ବର୍ଷା ଆରମ୍ଭ କରିଦେବେ, ତ ଆମେ ପୁଣି ଫେରିବା କେମିତି? ଭିଜିଯିବା। ତ ସେଥିପାଇଁ ମୁଁ ଏଇ ଛତାଟା ନେଇକି ଯାଉଛି।" ଯାଇକି ସେଠି ପୂଜା ହେଲା, ପୂଜା ହେଲା। ପୂଜା ହେଇକି ଫେରିଲା ବେଳକୁ ସତକୁ ସତ ସେଇଠି ବର୍ଷା ଆରମ୍ଭ ହେଇଗଲା, ବର୍ଷା ଆରମ୍ଭ ହେଇଗଲା। ଏଇଟା ଦେଖିକି ନାରଦ ମୁନି ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚିକି କହିଲେ, "ହେ ଇନ୍ଦ୍ରଦେବ, ମୁଁ ଜାଣିପାରିଲିନି ଆପଣଙ୍କର ମହିମା। ଆପଣ ତ କ୍ରୋଧ କରିକି ସେଇ ଗାଁରେ 5 ବର୍ଷ ହେଲା ବର୍ଷା କରିନଥିଲେ, କିନ୍ତୁ ଅଚାନକ ଅଚାନକ ଆଜି କାହିଁକି ଏତେ ଆପଣଙ୍କର କୃପା ଦୃଷ୍ଟି ସେଇ ଗାଁ ଉପରେ?" ଇନ୍ଦ୍ରଦେବ କହିଲେ, "ହେ ନାରଦ, ସମସ୍ତ ଗ୍ରାମବାସୀ ମିଶିକି ପୂଜା କରୁଥିଲେ, ମୁଁ ସେଥିପାଇଁ ସେ ଗାଁରେ ବର୍ଷା କରିନି। କିନ୍ତୁ ସେ କୁନି ଛୁଆଟା, ତାରି ଯେଉଁ ବିଶ୍ୱାସ ଥିଲା, ସେ ଯେଉଁ ବିଶ୍ୱାସରେ ସେ ପୂଜାସ୍ଥଳୀକୁ ଆସିଥିଲା ଯେ ମୁଁ ଯାଉଛି ଇନ୍ଦ୍ରଦେବଙ୍କୁ ପୂଜା କରିବା ପାଇଁ, ଆଉ ପୂଜା କରିକି ଫେରିଲା ବେଳେ ବର୍ଷା ହେବ, ସେଇ ବିଶ୍ୱାସକୁ ଭାଙ୍ଗି ନେବାର ଶକ୍ତି ମୋ ପାଖରେ ନଥିଲା।" ବନ୍ଧୁଗଣ, ଆମେ ଆମରି ବିଶ୍ୱାସ, ଆମରି ଭକ୍ତି, ଏଇ ଦୁଇଟା ଭିତରେ ଭଗବାନ ଆମ ଭକ୍ତିକୁ କେତେ ମାନ୍ୟ ଦିଅନ୍ତି, କେତେ ମାନ୍ୟତା ଦିଅନ୍ତିନି, ସେଇଟା ତ ମୁଁ ଜାଣିନି। କିନ୍ତୁ ଏତିକି ଭଲ ଭାବରେ ଜାଣିଛି ଯେ ଆମରି ବିଶ୍ୱାସକୁ, ଆମର ଯେଉଁ ଦୃଢ଼ ବିଶ୍ୱାସ, ସେଇଟାକୁ କାଟିଦେବାର ଶକ୍ତି ଭଗବାନଙ୍କ ପାଖରେ ବି ନଥାଏ। ଠିକ୍ ସେମିତି ବନ୍ଧୁଗଣ, ଜୀବନରେ ଆମେ ଯାହା କିଛି ବି ଭାବିଥାଉ, ଯାହା କିଛି କରୁଥାଉ, ଯାହା କିଛି କରିବା ପାଇଁ ଚାହୁଁଥାଉ, ସେଇ କାମର ସଫଳତା ଅସଫଳତା ୟାରି ଉପରେ ନିର୍ଭର କରେ ଯେ ନିଜ ମନ ଉପରେ ବିଶ୍ୱାସ, ନିଜ ଉପରେ ବିଶ୍ୱାସ ଯେ ମୁଁ ଯେଉଁ କାମ କରିବା ପାଇଁ ଯାଉଛି, ସେ କାମ ମୁଁ ସର୍ବୋପରି କରିବି, ମୁଁ ସର୍ବୋତ୍ତମ କରିକି ଦେଖେଇବି। ସେଇ ବିଶ୍ୱାସ ହିଁ ତା'ର ନିର୍ଣ୍ଣୟ କରିଥାଏ ଯେ ଆମେ ଆମ କାମରେ ସଫଳ ହେବା ନା ହେବାନି। ଧନ୍ୟବାଦ ବନ୍ଧୁଗଣ। ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ନୂଆ କାହାଣୀ ନେଇକି ଆସିବି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଯଦି କାହାଣୀଟା ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର ବନ୍ଧୁଗଣ।